नमस्कार, यूटीपी खबर को स्वागत। प्रथमे मुख्य खबर। दक्षिणांचल 10 जिलार डीआईसी और लीड्स बैंक रो मैनेजर को नहीं समीक्षा बैठक, क्षुद्र और मध्यम शिल्पर समस्या नहीं आलोचना। विधायक विष्णु सेठी को तुरंत गिरफ दाबी रे अखिल भारत गणतांत्रिक महिला समिति तरफ आरडीसी जरिया महिला अध्यक्षा उद्देश्य दाबीपत्र। साउथको एम्प्लॉयज इंजीनियर्स ऑफिसर्स एकता मंच तरफ 6 दफा दाबी पूरण नहीं साउथको यूटिलिटी कार्यालय सम्मुखें विक्षोभ। लांजपोली ओवरब्रिज निकटस्थ रेल धारणा रे जैनिक व्यक्ति ट्रेन धक्का मृत्यु, जीआरपी थाना पुलिस पक्ष तदंत जारी। मार्गशीर मास शेष गुरुवार मां लक्ष्मी पूजापी ब्रह्मपुर महानगर विभिन्न बजार और रास्ता पार्श्वे बिक्री होउछी पूजा सामग्री। गंजाम जिले में गोटे दिन में 7 जन कोरोना पॉजिटिव चिन्हट, बेआईन गाड़ी चलना और कटकणा नियम खिलाफ विरोध में पुलिस जरिमाना आदाय। वर्तमान संपूर्ण खबर। दक्षिणांचल राजस्व कमिश्नर सम्मेलन कक्ष में बुधवार दक्षिणांचल 10 जिलार डीआईसी और लीड्स बैंक मैनेजर मानक नहीं एक आंचलिक स्तरीय समीक्षा बैठक अनुष्ठित होई। अवसर में एमएसएमई प्रिंसिपल सेक्रेटरी सत्यव्रत साहू जोगदे विभिन्न क्षुद्र और मध्यम शिल्पर समस्या और कार्यक्रम नहीं आलोचना करते। कोविड कटकणा जो विभिन्न क्षुद्र और मध्यम शिल्प प्रभावित होता जो समस्या किपर समाधान हो पार से गुरुत्व आरोप करते। करोना जो शिल्प क्षेत्र में अनेक युवक बेकार होती, तेणु एमएसएमई कार्यक्षम को त्वरान्वित करने सहित बैंकगुड़िक ऋण प्रदान में अवहेला नक से निर्देश देते। अवसर में विभिन्न विभाग अधिकारी उपस्थित थे। विधायक विष्णु सेठी को तुरंत गिरफ करने दावी नहीं बुधवार अखिल भारत गणतांत्रिक महिला समिति गंजाम जिला शाखा तरफ एक दावीपत्र आरडीसी जरिया महिला अध्यक्षा उद्देश्य प्रदान करा। गत 10 तारीख में भद्रक एक होटेल मानव अधिकार दिवस पालन करठार विरोधी दलर उपनेता तथा बीजेपी वरिष्ठ नेता धामनगर विधायक विष्णु सेठी नारी प्रति अभद्रोचित और असांवैधानिक मंतव्य देवा अत्यंत दुर्भाग्यजनक जिला संपादिका विष्णुप्रिया साहू प्रकाश करते। नारी जाति प्रति अशालीन मंतव्य को प्रतिवाद करी महिला समिति पक्षर् सर्वभारतीय संपादिका तापसी प्रहराज विधायक सेठी विरोध में भद्रक एसपी लिखित अभियोग करते। तेणु तुरंत सेठी विरोध में कार्यानुष्ठान ग्रहण पूर्वक गिरफ करने को दावी कर। कहले जे नारी पुरुष केबे एकाठी समान हो पारे नी चप्पल करने को चाहते एमती कह कि बहुत असमान बहुत मान दूत व्यवहार कर। भद्रक गोटे होटेल मानव अधिकार दिवस पालन करा कर 12/12/2020 से सभा विष्णुचरण सेठी बीजेपी नेता विधायक विष्णुचरण सेठी महिला मान विषय बहुत दुर्व्यवहार भाषा व्यवहार करी महिला मैंने पुरुष मानक सामान केपरने वाली कही महिला मैंने चाहते पुरुष मानक चप्पल करने चाहते से भाषा भी कही आमर सेंट्रल सेक्रेटरी तापसी प्रहराज को अतिथि भाव डाकि से जेहेतु नारी मान विषय लड़ाई कर से कहले एमती भाषा से व्यवहार करवा जो से उठिक मंच सभापति को कहीकि उठिक आसा समय से विष्णुचरण सेठी कौन करते माइक धरिक दौड़िकी जाकि कही तू किए ते किए डाकि एम सब कहीकि बहुत मानते असम्मानित करते गोटे नारी मान प्रति बहुत असम्मानित अपमान भी से जो आम विष्णुचरण सेठी ना गिरफ दाबी आदेश साउथको एम्प्लॉयज इंजीनियर्स ऑफिसर्स एकता मंच तरफ बुधवार अपराह्न 6 दफा दाबी पूरण नहीं साउथको यूटिलिटी कार्यालय सम्मुखें विक्षोभ प्रदर्शन करा। कर्मचारी मानंकु तुरंत 10% कर्मचारी अंश प्रदान करिबा, कर्मचारी मानक वर्तमान चाकरी शर्तावलीर परिवर्तन न करिबा, परिचालना कर्तृपक्षक तरफ तुरंत वर्तमान चाकरी शर्तावली घोषणा करिबा समेत 6 दफा दाबी नहीं एपरि प्रतिवाद और विक्षोभ प्रदर्शन करा।
ଏଥିରେ ସଂଘ ଆବାହକ ବିନୋଦ ବିହାରୀ ନାୟକ, ପ୍ରଭାତ କର, ଏନ୍ଏନ୍ ଦାସ, ପ୍ରଫୁଲ୍ଲ ପଟ୍ଟନାୟକ, କ୍ଷୀରୋଦ ସେଠି, ପଞ୍ଚାନନ ଜେନା, ଜଗନ୍ନାଥ ମହାରଣା, ବିବି ମହାନ୍ତି, ଲମ୍ବୋଦର ପାତ୍ର, ରଶ୍ମିରଞ୍ଜନ ଆଚାର୍ଯ୍ୟ, ଦୁର୍ଗାଚରଣ ନନ୍ଦ, କାଳିଚରଣ ମହାପାତ୍ର, ବରୁଣ ଚୌଧୁରୀ, ଶୋଭନା ସାହାଣୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସରକାର ତମକୁ ଚେତାବନୀ ଘର ଲାଞ୍ଜିପଲି ଓଭରବ୍ରିଜ୍ ନିକଟସ୍ଥ ରେଳ ଧାରଣାରେ ବୁଧବାର ଜନୈକ ବ୍ୟକ୍ତିଙ୍କ ଟ୍ରେନ୍ ଧକ୍କାରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ନାମ ଗୋପାଳକୃଷ୍ଣ ପଣ୍ଡା ଓରଫ୍ ଟୁଟୁ ପଣ୍ଡା ଓ ଘର ଅଙ୍କୁଲି ବୋଲି ଜଣାପଡ଼ିଛି। ସେ ସେଠାରେ ନିଜ ମୋଟର ସାଇକେଲ ରଖି ପ୍ରଥମେ ଜଳଖିଆ ଖାଇ ରେଳ ଧାରଣା ପାର ହେଉଥିବା ବେଳେ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଥିନେଇ ଜିଆର୍ପି ଥାନା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ବଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯିବା ସହ ତଦନ୍ତ ଜାରି ରହିଛି। ମାର୍ଗଶୀର ମାସର ଶେଷ ଗୁରୁବାର ପାଇଁ ବ୍ରହ୍ମପୁର ମହାନଗରର ବିଭିନ୍ନ ବଜାର ଓ ରାସ୍ତା ପାର୍ଶ୍ୱରେ ପୂଜା ସାମଗ୍ରୀ ବିକ୍ରି କରାଯାଉଛି। ବ୍ରହ୍ମପୁର ଉପଖଣ୍ଡ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରୁ ଏପରି ବହୁ ବ୍ୟବସାୟୀ ଏଠାକୁ ଆସି ଏହି ପୂଜା ସାମଗ୍ରୀ ବିକ୍ରି କରୁଛନ୍ତି। ଆଖୁ, ନଡ଼ିଆ, କଦଳୀ, ଗେଣ୍ଡୁଫୁଲ, ଦୁବ, ଅଁଳା ଡାଳ ଆଦି ବିଭିନ୍ନ କିସମର ପୂଜା ସାମଗ୍ରୀ ଏଠାରେ ବିକ୍ରି କରାଯାଉଥିବା ଯୋଗୁଁ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଏପରି ବହୁ ଜନସାଧାରଣ ସାମଗ୍ରୀ କ୍ରୟ କରୁଛନ୍ତି। ମାର୍ଗଶୀର ମାସର ଶେଷ ଗୁରୁବାର ଯୋଗୁଁ ବହୁ ଜନସାଧାରଣ ଏହି ପୂଜା ପାଇଁ ସାମଗ୍ରୀ କ୍ରୟ କରିଥିଲେ। ରାଜ୍ୟରେ ପୁଣି ଥରେ 364 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 210 ଜଣ ସଙ୍ଗରୋଧ କେନ୍ଦ୍ର ଓ 154 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସର୍ବାଧିକ ସୁନ୍ଦରଗଡ଼ରୁ 64 ଜଣ, ଖୋର୍ଦ୍ଧାରୁ 42 ଜଣ, ମୟୂରଭଞ୍ଜରୁ 26 ଜଣ ଓ ଅନୁଗୁଳରୁ 25 ଜଣ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ ଜଣେ 68 ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ବାଲେଶ୍ୱରରୁ ଜଣେ 80 ବର୍ଷୀୟ ପୁରୁଷ ଓ ସୁନ୍ଦରଗଡ଼ରୁ ଜଣେ 64 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା କଟକଣା ଲାଗି ରହିଥିବା ବେଳେ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ କଟକଣା ନିୟମ ବଳବତ୍ତର ରହିଛି। ତେଣୁ ଏହି ନିୟମ ଖିଲାପକାରୀଙ୍କଠାରୁ ପ୍ରତିଦିନ ବ୍ରହ୍ମପୁର ଓ ଗଞ୍ଜାମ ପୁଲିସ୍ ପକ୍ଷରୁ ଜରିମାନା ଆଦାୟ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ବ୍ରହ୍ମପୁର ପୁଲିସ୍ ପକ୍ଷରୁ ବେଆଇନ ଗାଡ଼ି ଚାଳନା ପାଇଁ 1,05,000 ଟଙ୍କା ଓ ମାସ୍କ ପରିଧାନ ନ କରିବା ଅଭିଯୋଗରେ 4,400 ଟଙ୍କା ଜରିମାନା ଆଦାୟ କରାଯାଇଛି। 2 ଅବକାରୀ ମାମଲା ରୁଜୁ କରାଯାଇ 2 ଜଣଙ୍କୁ ଗିରଫ କରାଯିବା ସହ 30 ଲିଟର ମଦ ଜବତ କରାଯାଇଛି। ସେହିପରି ଗଞ୍ଜାମ ପୁଲିସ୍ ପକ୍ଷରୁ ବେଆଇନ ଗାଡ଼ି ଚାଳନା ପାଇଁ 38,500 ଟଙ୍କା ଜରିମାନା ଆଦାୟ କରାଯାଇଛି। 10 ଅବକାରୀ ମାମଲା ରୁଜୁ କରାଯାଇ 10 ଜଣଙ୍କୁ ଗିରଫ କରାଯିବା ସହ 605 ଲିଟର ମଦ ଜବତ କରାଯାଇଛି। ଓଡ଼ିଶା ଚିତ୍ରାଳୟ ମାଲିକ ସଂଘର ଏକ ବୈଠକ ବୁଧବାର ଗୋସାଇ ନୂଆଗାଁସ୍ଥିତ ମା' କାଳୁଆ କଲ୍ୟାଣ ମଣ୍ଡପଠାରେ ସଭାପତି ଦିଲୀପ କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ ଦୀର୍ଘ 9 ଧରି ଚିତ୍ରାଳୟଗୁଡ଼ିକ ବନ୍ଦ ହୋଇ ରହିବା ଫଳରେ ବ୍ୟବସାୟୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଏଠାରେ ଆଲୋଚନା ହୋଇଥିଲା। ତେଣୁ ସଂଘ କର୍ମକର୍ତ୍ତାଙ୍କ ବିଭିନ୍ନ ସମସ୍ୟାର କିପରି ସମାଧାନ ହୋଇପାରିବ ସେଥିନେଇ ଏଠାରେ ଗୁରୁତ୍ୱ ଆରୋପ କରାଯାଇଥିଲା। ସରକାର ଏ ଦିଗରେ ପଦକ୍ଷେପ ନେବା ପାଇଁ ଏଠାରେ ସମ୍ପାଦକ ଦୁର୍ଗାପ୍ରସାଦ ଆଚାର୍ଯ୍ୟ ପ୍ରକାଶ କରିଥିଲେ। ଚିତ୍ରାଳୟ ମାଲିକମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଅନୁମତି ଦେବାକୁ ଏଠାରେ ଦାବି କରାଯାଇଥିଲା। ଏହି ବୈଠକରେ ନୟାଗଡ଼ ସଭାପତି ପ୍ରମୋଦ ରଥ, ଉପଦେଷ୍ଟା ବିଜୟ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଚନ୍ଦ୍ରଶେଖର ବଡ଼ୁ, ସୁବାସ ପାତ୍ର, ରଜନୀ ପ୍ରଧାନ, ଅରକ୍ଷିତ ରାଓ, ଗୌରହରି ସାବତ, ରମେଶ ପଲ୍ଲୀ, ରାଜେନ୍ଦ୍ର ମିଶ୍ର, ଆଦିତ୍ୟ ପଟ୍ଟନାୟକ, ମନୋଜ ବରଡ଼, ଯୋଗେନ୍ଦ୍ର ପ୍ରଧାନଙ୍କ ସମେତ ସଭ୍ୟବୃନ୍ଦ ଉପସ୍ଥିତ ଥିଲେ। ଉପସଭାପତି ଧ୍ରୁବ କୁମାର ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ସେଣ୍ଟ ଜୋସେଫ୍ କନ୍ଭେଣ୍ଟ ସ୍କୁଲ ପରିସରରେ ଖ୍ରୀଷ୍ଟମାସ ଉତ୍ସବ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ସ୍କୁଲ ଅଧ୍ୟକ୍ଷା ସିଷ୍ଟର ଜୁଲିଏଟ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ନେଇ ଏପରି ଉତ୍ସବ ନିରାଡ଼ମ୍ବର ଭାବେ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ କୁଇନ୍ ଅଫ୍ ଦ ମିଶନ୍ର ଫାଦର ସଞ୍ଜୀବ କୁମାର ନାୟକ ଯୋଗ ଦେଇଥିଲେ। ସେହିପରି ଫାଦର ପ୍ରଭୁ ଦାସ ନାୟକ, ସିଷ୍ଟର ରୋଶନ ଏହି ଅବସରରେ ଉପସ୍ଥିତ ଥିଲେ।
କଟକଣା ଯୋଗୁଁ ଚଳିତ ବର୍ଷ ଏହି ଉତ୍ସବରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପରିଲକ୍ଷିତ ହୋଇନଥିଲା। ଏହି ଉତ୍ସବ ପାଇଁ ସ୍କୁଲ ତରଫରୁ ସୁନ୍ଦର ଭାବେ ସାଜସଜ୍ଜା କରାଯାଇଥିଲା। ଖ୍ରୀଷ୍ଟମାସ ଉତ୍ସବ ପାଇଁ ଅଧ୍ୟକ୍ଷା ଜୁଲିଏଟ୍ ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ। ଏଠାରେ ଅନିଲ ସେଠୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଖ୍ରୀଷ୍ଟ ଉତ୍ସବ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଥିଲା। ନୂଆଦିଲ୍ଲୀଠାରେ ଭିଟିଆର୍ ଏଣ୍ଟରଟେନମେଣ୍ଟ ତରଫରୁ ଭିପିଆର୍ ମିସେସ୍ ଇଣ୍ଡିଆ ନାମରେ ସୁନ୍ଦରୀ ପ୍ରତିଯୋଗିତାର ଅଡିସନ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରିଜଣ ଭିଡ଼ିଓ କନ୍ଫରେନ୍ସିଂ ସହ ଅନ୍ୟ 15 ଜଣ ପ୍ରତିଯୋଗୀ ମଧ୍ୟ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପୂର୍ବରୁ ଭିପିଆର୍ ମିସେସ୍ ଇଣ୍ଡିଆ କାର୍ସ ମେଟ୍ ଟାଇଟଲ ବିଜେତା ସୁନ୍ଦରୀ ତଥା ବ୍ରହ୍ମପୁରର ଆଭା ପାଣିଗ୍ରାହୀ ବିଚାରକ ରୂପେ ଯୋଗ ଦେଇଥିଲେ। ଦିବ୍ୟା କାବ୍ରା ଏହି ପରିଚାଳନା କରିଥିଲେ। ନୂଆଦିଲ୍ଲୀଠାରେ ଏପରି ଦିଲ୍ଲୀ ଅଡିସନରେ ବ୍ରହ୍ମପୁରର ପାଣିଗ୍ରାହୀ ଯୋଗ ଦେଇଥିବା ଯୋଗୁଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ବଡ଼ଗୁମୁଣା ପଞ୍ଚାୟତରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ସହ ଏହାର ତଦନ୍ତ କରିବା ଦାବି ନେଇ ବୁଧବାର ଦିଗପହଣ୍ଡି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ଦିଗପହଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇ ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଥିଲା। ଏଥିରେ ବଡ଼ଗୁମୁଳା ପଞ୍ଚାୟତର ବହୁ ବାସିନ୍ଦା ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ସଠିକ୍ ଭାବେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ବେଳେ ବହୁ ବାସିନ୍ଦାଙ୍କ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ କରାଯାଇଥିଲା। ଜୀବନ ଜୀବିକା ପରିବେଶ ସୁରକ୍ଷା ମଞ୍ଚର ଆବାହକ ତଥା ମାନବ ଅଧିକାର ସୁରକ୍ଷା ମଞ୍ଚର ଛତ୍ରପୁର ଉପଖଣ୍ଡ ସ୍ତରୀୟ ସଭାପତି ଗୁରୁଦେବ ବେହେରା ଜେଲ୍ରୁ ମୁକ୍ତ ହେବା ପରେ ବଡ଼ପୁଟି ଗ୍ରାମରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଟାଟା ପ୍ରକଳ୍ପ ନାମରେ ଅଧିଗ୍ରହଣ ହୋଇଥିବା ଅବ୍ୟବହୃତ ଜମିକୁ ଜମି ମାଲିକଙ୍କୁ ଫେରସ୍ତ କରିବା, ସ୍ଥାନୀୟ ଅଞ୍ଚଳର ଜମିକୁ ବଳପୂର୍ବକ ଆଇଆର୍ଇ କର୍ତ୍ତୃପକ୍ଷ ଦଖଲକୁ ନେଇଥିବା ଜମିକୁ ଫେରସ୍ତ କରିବା, ସିଏସ୍ଆର୍ ନିୟମ ଅନୁଯାୟୀ ମୌଳିକ ଭିତ୍ତିଭୂମି ପ୍ରତିଷ୍ଠା କରିବା, ମାରାତ୍ମକ ବୃକ ରୋଗ ସୃଷ୍ଟିକାରୀ ମୋନାଜାଇଟ୍ ପ୍ଲାଣ୍ଟକୁ ବନ୍ଦ କରିବା ଆଦି ଦାବି ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଏଠାରେ ସ୍ଥିର ହୋଇଥିଲା। ଏହି ଅବସରରେ ସାଥୀ ନାରାୟଣ ପ୍ରଧାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଉଦୟ ପ୍ରଧାନ ଅଧ୍ୟକ୍ଷତା କରିଥିବାବେଳେ ଉପଦେଷ୍ଟା ଅବନୀ ଗୟା, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ଜିଲ୍ଲା ସମ୍ପାଦକ ଶଙ୍କର ସାହୁ, ଋଷିକୁଲ୍ୟା ରୟତ ମହାସଭାର ବିଜୟ ସ୍ୱାଇଁ, ଜନଜାଗରଣ ଅଭିଯାନର ମଧୁସୂଦନ ସେଠୀ, ସୁମା ଦାସ, ଉଦୟ ପ୍ରଧାନ, ଭଗବାନ ପ୍ରଧାନ, ବନ୍ଧୁ ପ୍ରଧାନ, ଦଣ୍ଡୁ ପ୍ରଧାନ, ଅର୍ଜୁନ ବେହେରା, ପରମାନନ୍ଦ ମହାରଣା, ଇଜୁ ଖାନ, ଇନ୍ଦୁ ପ୍ରଧାନ, ମୋହିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ଖାସ ଖବର ପୁଣି ଥରେ। ଦକ୍ଷିଣାଞ୍ଚଳ 10 ଜିଲ୍ଲାର ଡିଆଇସି ଓ ଲିଡ୍ସ ବ୍ୟାଙ୍କର ମ୍ୟାନେଜରଙ୍କୁ ନେଇ ସମୀକ୍ଷା ବୈଠକ ଓ କ୍ଷୁଦ୍ର ମଧ୍ୟମ ଶିଳ୍ପର ସମସ୍ୟା ନେଇ ଆଲୋଚନା। ବିଧାୟକ ବିଷ୍ଣୁ ସେଠୀଙ୍କୁ ତୁରନ୍ତ ଗିରଫ ଦାବିରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ଆର୍ଡିସିଙ୍କ ଜରିଆରେ ମହିଳା ଅଧ୍ୟକ୍ଷକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ସାଉଥକୋ ଏମ୍ପ୍ଲୟିଜ୍ ଇଞ୍ଜିନିୟର୍ସ ଅଫିସର୍ସ ଏକତା ମଞ୍ଚ ତରଫରୁ 6 ଦଫା ଦାବି ପୂରଣ ନେଇ ସାଉଥକୋ ୟୁଟିଲିଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଲାଞ୍ଜିପୁଲି ଓଭରବ୍ରିଜ୍ ନିକଟସ୍ଥ ରେଳ ଧାରଣାରେ ଜନୈକ ବ୍ୟକ୍ତିଙ୍କ ଟ୍ରେନ୍ ଧକ୍କାରେ ମୃତ୍ୟୁ, ଜିଆର୍ପି ଥାନା ପୁଲିସ୍ ପକ୍ଷରୁ ତଦନ୍ତ ଜାରି। ମାର୍ଗଶୀର ମାସ ଶେଷ ଗୁରୁବାର ମା' ଲକ୍ଷ୍ମୀଙ୍କ ପୂଜା ପାଇଁ ବ୍ରହ୍ମପୁର ମହାନଗରର ବିଭିନ୍ନ ବଜାର ଓ ରାସ୍ତା ପାର୍ଶ୍ୱରେ ବିକ୍ରି ହେଉଛି ପୂଜା ସାମଗ୍ରୀ। ଏବଂ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ, ବେଆଇନ ଗାଡ଼ି ଚାଳନା ଓ କଟକଣା ନିୟମ ଖିଲାପ ବିରୁଦ୍ଧରେ ପୁଲିସ୍ର ଜରିମାନା ଆଦାୟ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।